ସମସ୍ତେ ଜାଣିଛେ ସମସ୍ତଙ୍କର ଗୋଟେ ହବି ହେଇଗଲାଣି ସକାଳେ କିମ୍ବା ସନ୍ଧ୍ୟାରେ ଟିକିଏ ଚା ପିଇବା ପାଇଁ। ଡକ୍ଟରୀମାନେ ମଧ୍ୟ କହନ୍ତି ଚା ଗୋଟିଏ ସ୍ଲୋ ପଇଜନ। ଆମ ସହିତ ବର୍ତ୍ତମାନ ଅଛନ୍ତି ବୈଦ୍ୟରାଜ, ଆମେ ତାଙ୍କଠୁ ମତାମତ ରଖିବୁ ଚା ପିଇବା ଜାଗାରେ କ'ଣ କ୍ଷତି ହେଉଛି ଆଉ ତା ଜାଗାରେ କ'ଣ ଉପଯୋଗ କରି ଆମେ ଚା ପିଇଲେ ଆମ ପାଇଁ ହିତକାରକ ହେବ, ଚା ଦ୍ୱାରା କ'ଣ ସବୁ କ୍ଷତି ହେଉଛି ଆଉ ତା ଜାଗାରେ ଆମେ କେଉଁ ଜିନିଷଟା ଚା'ରେ ପକେଇକି ପିଇଲେ ସମସ୍ତଙ୍କର ଜୀବନମୟ ସୁଖରେ ଘଟିବ ସେ ବିଷୟରେ ଆପଣ। ଆଜ୍ଞା, ଚା ସମସ୍ତେ ପିଉଛନ୍, କିନ୍ତୁ ସେ ଜାଗାରେ ଚିନି ଲଗେଇ କରି ପିଉଛନ୍, ଯେନ୍ଟାକେ କି ଆମେ ଇଂରାଜୀ ଭାଷାରେ ସୁଗର ବୋଲୁ। ଆର୍ ଚିନିର ଇଂରାଜୀ ଭାଷା ସୁଗର ଏକା, ସକର କେତେ ହିନ୍ଦୀ ଭାଷାରେ ସକର ବି ବୋଲୁଛନ୍। ତ ଲୋକ କହୁଛନ୍ ଯେ କାଁ ରୋଗ ହେଲା, ନା ସୁଗର ହେଲା, କି ବୁଆ ସୁଗର କେମିତି କରି ହେଲା, ସୁଗର ଖାଇଲେ ତ ସୁଗର ହେବା କି ନାଇଁ। ତ ଯାହାକେ ଦେଖ ଆଜିକାଲି ବଡ଼ ବଡ଼ ଟିକେ ଯେତେ ବି ଅଛନ୍, ଚା ଟିକେ ହେଲେ ଭଲ ହେତା। ତ ସେ ରୋଗକେ ସେ ଡାକୁଛେ, ତା ଶରୀରରେ ରଖୁଛେ, କହୁଛେ ଯେ ଏ ଭାଇ ମନେ ରୋଗ ନେ, ତୁଇ ଆମର ଶରୀର ତୁଇ ରୋଗ କର ଆର ବସାବାନ। ଯାହାଫଳରେ ଆଜି ଘରେ ଘରେ ପୁରେ ପୁରେ ଛୋଟ ଛୁଆକୁଠୁ ଆରମ୍ଭ କରି 65-70-80 ବର୍ଷର ଲୋକକୁ ବି ଦେଖବି ସୁଗର ବେମାର ହେଉଛେ, ଯାହାକେ ମଧୁମେହ ବି ହେବାକେ ଦେଖୁଛେ। ତ ନିବେଦନ କରିବି ସମସ୍ତଙ୍କୁ, ଯଦି ଚା ଆପଣମାନେ ଖାଉଛନ୍ ତିଆରି କରୁଛନ୍, ଆଜି ଦିନଠୁ ଆପଣ ଚାକୁ ତ୍ୟାଗ କରିଦଉନ୍, ଚିନି ପକେଇବାଟା ବନ୍ଦ କରିଦଉନ୍, ସେ ଜାଗାରେ ପୁରା କୁଶେର ରସକୁ ପକନ୍, ଯେଉଁଟାକି ଆଖୁ ରସ, ଯେଉଁଟାକି ଆମେ ଗୁଡ଼ ବୋଲି କହୁଛୁ, ଯେନ୍ ଗୁଡ଼ କି ସ୍ୱଦେଶୀ ହେବାର ଅଛେ, ବିଦେଶରେ ତିଆରି ନେଇଥିବାର ଅଛେ, ଆମର ଠିକ୍ ଓଡ଼ିଶା ଭିତରେ ମଣିଷ ଯେନ୍ ଘନା ପେଲି କରି ଯେନ୍ କୁଶେରକେ ତିଆରି କରିଛେ, ଯେନ୍ ରସ ଡ୍ରମ୍ରେ ସିଝେଇ କରି ଯେନ୍ତା ଡଉଛନ୍, କଡ଼ିରେ ସଜେଇ କରି ଯେନ୍ ଗୁଡ଼ ତିଆରି କରିଛେ, ସେ ଗୁଡ଼କେ ଆପଣ ପକନ୍। କାଣ ପକେଇବେ, ଗୁଡ଼ ସହିତ ଧନନ୍ତରୀ ପତ୍ର ପକେଇବେ, ଗୁଡ଼ମାରି ପତ୍ର ପକେଇବେ, ମିଠା ପତ୍ର ଯେନ୍ଟାକି ଆମେ ଆପଣମାନେ ଶାଗରେ ମିର୍ସିଆଁ ଡାଲ ବୋଲୁଛନ୍, ଯେନ୍ତାକି ମିର୍ସିଆଁ ପତ୍ର ସେଇଟା ପକେଇବେ। ତତ୍ ସହିତ ଲବଙ୍ଗ ପତ୍ର ପକେଇବେ, ଇଲାଇଚି ପତ୍ର ପକେଇବେ, ସିଝେଇବେ କାଢ଼ା। ସିଝେଇଲା ପରେ ଠିକ୍ କିଛି ସମୟ ସିଝିଲା ପରେ ଆପଣ ତାର ଉପରେ ସାମାନ୍ୟ ଇଲାଚି ଟିକେ ଦେବେ, ଅଁଲା ଗୁଣ୍ଡ ଟିକେ ପକେଇଦେବେ, ଆସିବା ଲାଗି ସମୟ ନେଇ ଦିଏ। ଆମେ ରୋଗକୁ ଡାକୁଛୁ ବୋଲି ରୋଗ ଆସୁଛେ, ରୋଗ କାଁ କରି ଆସବା। ଯାହାକୁ ଦେଖ ଗୁଟ୍କା ଖାଉଛେ, ଯାହାକୁ ଦେଖ ବିଡ଼ି ଖାଉଛେ, ଯାହାକୁ ଦେଖ ମଦ ଖାଉଛେ, ଯାହାକୁ ଦେଖ ଆରେ ନାଇଁ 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 ମୋତେ ବିଡ଼ି ନେଇ ପିଇଲେ ମୁଁ ଝାଡ଼ା ନେଇଛି, ଆରେ ଭାଇ ବିଡ଼ି ନେଇ ପିଇଲେ କିନ୍ତୁ ଝାଡ଼ା ନେଇଯିବା, ତମେ ବିଡ଼ି ସେଇଟା ଅଭ୍ୟାସ କରିଛ, ତେବେ ଯେ ଝାଡ଼ା ନେଇଛ, ଆମକେ ତ ଦରକାର ନାଇଁ କରୁଛେ ବିଡ଼ି, ଇଚ୍ଛା ହେଲା ଝାଡ଼ା ଯିବ ଝାଡ଼ା ଯିବା, ଇଚ୍ଛା ହେଲା ଆମକୁ ମେସିନ୍ ତିଆରି କରାହେଇଛି ଆଗରୁ, ଛୁଆ ବେଲେ କେତେବେଳେ ଛୁଆକୁ ବିଡ଼ି ଦେଉଥିଲ କି ଏକ କଲାବେଳେ ଝାଡ଼ା କଲାବେଳେ। ତ ସେମିତି ବଚପନାରେ ଛୁଆ ଜନ୍ମ ହେଲା ସମୟରେ ଯଦି ତାକେ ବିଡ଼ି ଦରକାର ନାହିଁ, ସିଗରେଟ୍ ଦରକାର ନାହିଁ, ତମ୍ବାକୁ ଦରକାର ନାହିଁ ଝାଡ଼ା ବଜବା ପାଇଁ, ତ ଆଜି କାଁ ଯେ ଦରକାର ହେବା, ସେଇଟା ଆପଣମାନେ ଡାକିଛନ୍ ଶରୀରରେ ରଖୁଛନ୍, ଯାହାଫଳରେ ଆଜି ସେ ସମୟ ଆସିଲା ବେଳକେ ବିଡ଼ି ଟିକେ, ଭାଙ୍ଗ ଟିକେ, ସିଗାରେଟ୍ ଟିକେ, ଗଞ୍ଜି ଟିକେ ଦରକାର ହେଉଛି। ନିବେଦନ କରୁଛି ଆପଣମାନେ ସେଇଟାକୁ ଅଭ୍ୟାସକୁ ବନ୍ଦ କରିଦେଉନ, ଆଉ ମୁଁ ଯାହା କହୁଛି ପତ୍ର ଗୁଡ଼ାକ, ଧନନ୍ତରୀ ପତ୍ର, ମିଠା ପତ୍ର, ତୁଳସୀ ପତ୍ର, ଇଲାଚି ପତ୍ର, ଲବଙ୍ଗ ପତ୍ର ଆଉ ହରସିଙ୍ଗାର ପତ୍ର, କୋସିସ କରୁନ୍ ଯଦି ମିଳୁଛେ ବୋଲେ, ଯେନ୍ଟାକି ଆମେ କହୁଛୁ ଗଙ୍ଗଶିଉ, ସେଇଟାକେ ଟିକେ ପକେଇଦେଉ, ଭୁଇନିମି ଟିକେ ପକେଇଦେଉ। ଆପଣ ଆଜ୍ଞା 80 ବର୍ଷ ପର୍ଯ୍ୟନ୍ତ ରୋଗ ନେଇ ଆସେ ଆଜ୍ଞା, ଏଇଟା ମୋର ହୃଦୟର ସହିତ ପରୀକ୍ଷିତ କଲା ଜିନିଷ ମାନେ ଆପଣମାନଙ୍କୁ କହିଦେଉଛେ, ନିବେଦନ କରୁଛେ, କୌଣସି ଡକ୍ଟର ପାଖକେ ନେଇଯାଉନ୍, କୌଣସି ବୈଦ ପାଖକୁ ନେଇଯାଉନ୍, ଆପଣ ଏତିକି ଚିକିତ୍ସା ନିଜେ ହିଁ ଡକ୍ଟର ନିଅନ୍, ନିଜେ ହିଁ ବୈଦ ନିଅନ୍, ଡକ୍ଟରକୁ କହିଲା ପରେ ଜାଣୁଛେ ଏ ରୋଗ ହେଇଛେ ବୋଲି, ଆର୍ ବିନା ଜଣେକୁ ଠିଆ କରିଦେବା, ଡକ୍ଟର ଯଦି କହିଦେବା ସେ ଡକ୍ଟର ଆଜ୍ଞା ମୁଁ ପ୍ରଣାମ କରିବି, ସେ ବୈଦକୁ ପ୍ରଣାମ କରିବି ଯେ ପ୍ରକୃତ ତମେ ଏକା ଧନନ୍ତର ଧରାପୃଷ୍ଠରେ ଅବତାର ହେଇଛ ବୋଲି କହିବାକେ ଯାଇ ସେ ଜାଣିପାରୁଛେ। ସେଥିଲାଗି ଅନୁରୋଧ କରୁଛେ ଆପଣମାନେ ଚିନି ଛାଡ଼ି ଦଉନ୍, ଚା ଛାଡ଼ି ଦଉନ୍, କାଢ଼ା ସିଝେଇ କରି ଆପଣମାନେ ରସ ବାହାର କରିବେ, ନିଶ୍ଚୟ ସେ ଉପଶମ ହେଲା ସେ ପ୍ରକାଶ କରୁଛି। ଆପଣ ଶୁଣୁଥିଲେ କିଭଳି ଭାବରେ ବୈଦ୍ୟରାଜ ମାନେ କେମିତି ଚା ପିଇବା କଥା ସେ ଅନେକ ଲୋକକୁ ମଧୁମେହ ରୋଗ ଗ୍ରାସିଛି କେବଳ ସେଇ ଚିନି ପାଇଁ। ଆମେ ଚିନିକୁ ସୁଗର କହୁଛେ, ଚିନି ଖାଇବା ଦ୍ୱାରା ମଧୁମେହ ରୋଗ ମାନେ ସୁଗର ବେମାରରେ ଆମେ ପୀଡ଼ିତ ହେଉଛେ। ତେଣୁକରି ଆଜି ଯେଉଁ ବୈଦ୍ୟରାଜ ମହାରାଜ କହିଛନ୍ତି ତାଙ୍କୁ ନିଶ୍ଚିତ ଭାବରେ ଆମେ ଉପଯୋଗ କରିବା।